ମୁଁ ପାଠ ଛୁଆରୁ ଛୋଟରୁ ବଡ କରିକିରି ସ୍କୁଲ ନେଇକିରି ସାଇକେଲରେ ପାଠ ପଢେ। ଆଉ ଅବିକା ଯଦି ଛୁଆ ସାହାଯ୍ୟ କରିବେ ସରକାର, ତାହେଲେ ମୁଁ ନେଇକିରି ଉଚ୍ଚତା କରିବି। ଆଉ ଖୁସିରେ ଅଛୁ, ଆଉ ଖୁସି ମନ। ଆଉ ଯଦି ସରକାର ଚାହିଁବେ, ତାହେଲେ ଆଉ ଟିକେ ଆଗକୁ ଯିବୁ। ଆଉ ଝିଅ ଯାଇଛନ୍ତି। ମୁଁ ମୋ ଭଉଣୀର ପରୀକ୍ଷା ଦେଇ ଆମେ ଯାଇଥିଲୁ କାନପୁର ହାଇସ୍କୁଲ। ସେଠାରେ ସେ ଯାହା କହିଲା ତାହା ଲେଖିକି ଆଜି ସେ ପାସ୍ ହେଇଛି। କାହା ସାଙ୍ଗେ? ତାଙ୍କ ମାଆ ବହୁତ ଖୁସି ଅଛି। ବି ମୁଁ ଝିଅ ଯେତେବେଳେ ବର୍ଷକର ହେଲା, ତା ବାପା ନଷ୍ଟ ହେଇଗଲେ। ତାପରେ 5 ବର୍ଷର ଯେତେବେଳେ ହେଲା, ଏଇ କଟା ସ୍କୁଲରେ ତା ନାଁ ଲେଖାଗଲା। କଟା ସ୍କୁଲରେ ପାଠ ପଢିଲା। କଟା ସ୍କୁଲରୁ ପାସ୍ କଲା ପରେ ମହୁଲପାଳ ହାଇସ୍କୁଲରେ ଯାଇକି ପାଠ ପଢିଲା। ତା ମା ଭାଇ ସବୁବେଳେ ନେବା ଆଣିବା କଲେ। ତାପରେ ଏଇ ବର୍ଷ ସେ ଦଶମ ପରୀକ୍ଷା ଦେଲା। ଦଶମ ପରୀକ୍ଷାରେ ପାସ୍ କଲା, ଯୋଉ ନମ୍ବର ରଖିଛି, ଆମେ ବି ଘର ଲୋକ ସମସ୍ତେ ଖୁସି, ସାଇ ପଡ଼ିଶା ବି ସମସ୍ତେ ଖୁସି। ଆଉ ତାପରେ ପାସ୍ କଲା ଯେମିତି, ତାପରେ ମିଠା ଆଣିକିରି ଝିଅ ବି କାଲି ଆମକୁ ସବୁ ଦେଇଛି। ଆମେ ମିଠା ବି ସହ ଖାଇଛୁ। ଆଉ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ଝିଅ ବି କଲେଜରେ ଆଡମିସନ ହେଇକିରି ବି ପାଠ ପଢନ୍ତା, ଆମେ ବି ବହୁତ ଖୁସି ହୁଅନ୍ତୁ। ସରକାରକୁ ବି ଆମେ ଅନୁରୋଧ କରୁଛୁ ଯେ କିନ୍ତୁ ସାହାଯ୍ୟ କିଛି ମିଳୁ, ଝିଅ ପାଠ ପଢୁ। ପରିବାର ପରିବାରର ତ ଆର୍ଥିକ ଅବସ୍ଥା ଏମିତି କିଛି ମାନେ ନାହିଁ। ଏଇ ସ୍କୁଲରେ ତା ମା ରୋଷେଇ କରୁଛି ଯେ କିଛି ପଇସା ପାଇଲେ, ଆଉ ଭତ୍ତା 1000 ଟଙ୍କା ମାସକୁ ପାଉଛି, ସେତିକିରେ ସେ ଚଳୁଛନ୍ତି। ପୁଅଟି ତ ଛୋଟ ପୁଅ, ସେ ପାଠ ପଢୁଛି। ଆଉ ତାଙ୍କର କିଛି ଏମିତି ଆଉ ଇନକମ ନାହିଁ।